বেলে বুহে পবন পরিণতে তরুয়াতে গুরু চরণ মোহর ঘর উঠছ প্রান্তরে কারবার ଘାଣ୍ଟିବାକୁ ପଡ଼ିବ ସାର୍ ପାଖକୁ ଯାଇ ମୁଁ ଗୋଟେ ପେଟ ଚକ୍ରାନ୍ତ କରିଦେବି କି ସବୁ ସର୍ବନାଶ ହୋଇଯିବ ସାର୍କୁ ସାକ୍ଷାତ କରିବି ଏତେ ବଢିଆ ଗୀତଟି କୋଉଠୁ ଶିଖିଲ କରୁଛ? ଆସୁ ଆସୁ ରାସ୍ତାରେ ମିଳିଗଲା ସାର୍ ତାକୁ ଧରି ଆଣିବି ସାର୍ ଗୀତଟା ଶୁଣାଇ ମତେ ମନମୁଗ୍ଧ କରିଦେଲ ଗୁରୁଚରଣ, ମନମୁଗ୍ଧ କରିଦେଲ। ଆରେ ଗୁରୁଚରଣ, ତତେ ଗୋଟାଏ କଥା କହୁଛି ମୁଁ ଏଇ ପାରସ୍ୟ ଦେଶର ରାଜା ଦୁର୍ଜୟକୁ ମୋ ଭଉଣୀ ହେମଲତାକୁ ବିବାହ ଦେଇଛି। ସେ କିପରି ସବୁଦିନ ସୁଖରେ ରହିବ ଏହା ମୁଁ ସର୍ବଦା ଚିନ୍ତିତ। ତେବେ ଚାଲ ଗୁରୁଚରଣ, ତାର ଭଲ ମନ୍ଦ ବୁଝି ଆସିବା। ତେବେ ଚାଲ ଗୁରୁଚରଣ।